କେଣ୍ଡା କେଣ୍ଡା ଧାନରେ ସଜା ହୋଇଛି ଗାଁ। ଚିତ୍ରିତ କଳସିରେ ରଖାଯାଇଛି ନାନା ପ୍ରକାରର ଦେଶୀ ବିହନ। ସୁସଜ୍ଜିତ ଝୋଟି ଚିତା ନିକଟରେ ବିହନ ଭର୍ତ୍ତି କଳସିଗୁଡ଼ିକୁ କରାଯାଇଛି ବନ୍ଦାପନା। ପାରମ୍ପରିକ ପୂଜା ପରେ ଦଳ ଦଳ ପୁରୁଷ ମହିଳା ନାଚ ଗୀତରେ ମସଗୁଲ ଅଛନ୍ତି। ମାଦଳ ଓ ମହୁରୀର ତାଳରେ ମହିଳାମାନେ ଦେଶିଆ ସଙ୍ଗୀତରେ ଝୁମୁଥିବା ବେଳେ ମୃଦଙ୍ଗର ତାଳେ ତାଳେ ପୁରୁଷମାନଙ୍କର ଗୀତ ଓ ନାଚ ସମବେତ ଦର୍ଶକଙ୍କୁ ବାନ୍ଧି ରଖିଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଖରାମାଳ ଗାଁରେ ଦେଶୀ ବିହନ ପର୍ବ ଅବସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବିଗତ 14 ବର୍ଷ ଧରି ଏ ଅଞ୍ଚଳରେ ଅହିଂସା କ୍ଲବ ମାଧ୍ୟମରେ ଦେଶୀ ବିହନ ସୁରକ୍ଷା ପାଇଁ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ। ଶିବପ୍ରସାଦ କହିଛନ୍ତି ଦେଶୀ ବିହନ ସହିତ ଗାଈକୁ ବଞ୍ଚାଇବାକୁ ପଡ଼ିବ। ଗାଈ ବଞ୍ଚିଲେ ମାଟି ବଞ୍ଚିବ ଓ ମାଟି ବଞ୍ଚିଲେ ଚାଷୀ ବଞ୍ଚିପାରିବ। ଏହି ପର୍ବ ଜରିଆରେ ଆମେ ଆମର ଦେଶୀ ବିହନ ପରମ୍ପରାକୁ ଫେରାଇ ଆଣିବାକୁ ଚାହୁଁଛୁ ବୋଲି କହିଛନ୍ତି ଜଣେ ମହିଳା ଚାଷୀ ଦେବକୀ ମାଝୀ। ଦେଶୀ ବିହନ ପରବ ଯେନ୍ ହେଉଛେ ଆମର ସହଯୋଗରେ 2008 ଆରମ୍ଭ ହୋଇକରି ଆଜ୍ ଖରାମାଲ ଗାଁ ଯାଏ ପହଞ୍ଚିଛେ। ଆଉ ଦେଶୀ ବିହନ ପରବରେ ସମସ୍ତେ କେନ୍ତାକରି ଦେଶୀ ବିହନ ଚାଷ କରିବେ ଏବଂ ଦେଶୀ ବିହନ ହିଁ ଗୋଟେ ସମାଧାନ ଯେ ଦେଶୀ ବିହନ କରିଲେ ଆମକୁ ଗାଈକେ ବଞ୍ଚାଇବାକୁ ପଡ଼ିବା। ଗାଈ ବଞ୍ଚିଲେ ଆମର ମାଟି ବଞ୍ଚିବା, ମାଟି ବଞ୍ଚିଲେ ପାଣି ବଞ୍ଚିବା, ପାଣି ବଞ୍ଚିଲେ ବାୟୁ ବି ବଞ୍ଚିବା। ତ ଏଇ ପରିବେଶକେ ଯଦି ଆମକୁ ସଫା ସୁତୁରା ରଖବାର ଅଛେ, ବିନା କେମିକାଲରେ ଆମକୁ ବଞ୍ଚବାର ଅଛେ, ତ ଆମକୁ ଦେଶୀ ଚାଷ ହିଁ କରିବାକୁ ପଡ଼ିବା, ଦେଶୀ ବିହନ ହିଁ କରିବାକୁ ପଡ଼ିବା, ଦେଶୀ ପଦ୍ଧତିକୁ ହିଁ ନେବାକୁ ପଡ଼ିବା। ପରମ୍ପରାଗତ ଯେନ୍ କୃଷି ପଦ୍ଧତି ଅଛେ ସେଟାକେ ହିଁ ଆମକୁ ଅପନାବାକେ ପଡ଼ିବା। ଆଗର ଚାଲକେ ଆମେ ଫିରେଇ ଆନମା, ଆଗକେ ଆମେ ମାନେ ତ ଏତିକି ଖାନା ପିନା ଭଲ କରି ରହେନା, ଆମର ଛୁଆମାନେ ଆଗକେ ବଢ଼ି ପାରବେ, ଦେଶୀ ଧାନ ଚାଷ କରବେ, ଆର ଆଗକେ ଗାଁକେ ମ୍ୟାଟକେ ବଚେଇ କରି ରଖବେ, ଆର ହେନ୍ତା ଗାଡ଼ି ହଲ ସବୁ ରଖବେ, ଗିଆ ଗୋରୁ ଖତ କରି କରି କ୍ଷେତେ ଖତ କ୍ଷେତେ ଦେବେ, ତାରପରେ ସବୁ ସାଫ ହେବା। ନିହେଲେ ଗୋରୁ ଇଟା ସାର ଦଉଛୁଁ ଡେପି ସାର ବେଲକେ ଆମର ମ୍ୟାଟଟା ଖରାପ ହେଇଯାଉଛେ, ଆମକେ ସବୁ ରୋଗ ବେମାର ଧରି ହଉଛେ। ହେଥିର୍ଲାଗି ଆମର ଛୁଆ ପିଲାମାନଙ୍କର ଲାଗି ଆମେ ଇଟା ଆମେ ଆଗଲିର ପୂର୍ବର ଶାସନକେ ଆମେ ଆନମା ବୋଲିକରି ଇଟା ବିହନ ପରବ ବାହାର କରିଛୁଁ। ଦେଶୀ ବିହନର ସୁରକ୍ଷା ପାଇଁ ଏଠାରେ ଚାଲିଛି ସଭା ଓ ସଚେତନତା। ଅତିଥି ଭାବେ ଉପସ୍ଥିତ ଅଛନ୍ତି ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଜିଲ୍ଲା କୃଷି ଅଧିକାରୀ ସନ୍ତୋଷ ମହାରଣା ଓ ଆୟୋଜକ ଅହିଂସା କ୍ଲବର କର୍ମକର୍ତ୍ତା। ବିହନ କମ୍ପାନୀର ମାୟାଜାଲରେ ଚାଷୀ ବେକରେ କିଭଳି ଅଦୃଶ୍ୟ ଭାସ ପଡ଼ିଛି ତାହାକୁ ଲୋକଗୀତ ଜରିଆରେ ପରିବେଷଣ କରି ପଦ୍ମଶ୍ରୀ ହଳଧର ଦେଶୀ ବିହନ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦେଶୀ ବିହନ ଚାଷ କରୁଥିବା ଚାଷୀମାନେ ମେଳାରେ ଦେଶୀ ଅନ୍ଦାଜରେ ଷ୍ଟଲ୍ଗୁଡ଼ିକୁ ସଜାଇ ନାନା ରକମର ବିହନ ପ୍ରଦର୍ଶିତ କରିଛନ୍ତି। ପାରମ୍ପରିକ ଧାନ, ମାଣ୍ଡିଆ, ଜହ୍ନା, ମକା, ବାଜରା ଆଦି ପ୍ରଦର୍ଶିତ କରାଯିବା ସହିତ ସେଥିରୁ ପ୍ରସ୍ତୁତ ମୁଢ଼ି, ମୁଆଁ ଓ ନାନା ପ୍ରକାରର ପିଠା ଓ ମିଠାର ସ୍ୱାଦ ବାଢ଼ିଛନ୍ତି। ମେଳାରେ ପ୍ରଦର୍ଶିତ କରାଯାଇଛି ପାରମ୍ପରିକ ଶଗଡ଼ ଓ ଗାଈଗୋରୁ। ଏଠାକୁ ଆସିଥିବା ଅଧିକାଂଶ ଚାଷୀ ଦେଶୀ ବିହନ ଚାଷ କରିବେ ବୋଲି କୃଷି ଅଧିକାରୀ ଆଶାବ୍ୟକ୍ତ କରିଥିବା ବେଳେ ଏଭଳି ବିହନକୁ ବଞ୍ଚାଇବା ଦିଗରେ ଏହି ପର୍ବ ସହାୟକ ହେବ ବୋଲି କହିଛନ୍ତି ସମାଜସେବୀ ଶମ୍ଭୁ ସାହୁ। ଆସନ୍ତା ସମୟରେ ଆଶା କରୁଛୁ ଯେ ଏଇଭଳିଆ ଯେଉଁ ମେଳାରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ ଅଧିକାଂଶ ସେଥିରୁ ଦେଶୀ ପଦ୍ଧତିରେ ଆମର ବା ପାରମ୍ପରିକ କୃଷି ପଦ୍ଧତିରେ ଚାଷବାସ କରିବେ ଏବଂ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାର ଯେଉଁ ପାଇକମାଳ ଗାଁର ଖାରମେଲ ଏ ଅଞ୍ଚଳ ହଉ କିମ୍ବା ବରଗଡ଼ ଜିଲ୍ଲା ହଉ କିମ୍ବା ପାଇକମାଳ ବ୍ଲକ ଅଞ୍ଚଳ ହଉ ଦେଶୀ ପଦ୍ଧତି ମାନେ ପାରମ୍ପରିକ କୃଷି ପଦ୍ଧତିର ବିସ୍ତାର ଲାଭ କରିବ। ବରଗଡ଼ ଅଞ୍ଚଳରେ ବ୍ୟାପକ ଆକାରରେ ବିଭିନ୍ନ ପ୍ରକାର ସାର ଔଷଧ ଯେନ୍ ପ୍ରକାର ବ୍ୟବହାର ହେଉଛେ ଆଉ ଚାଷୀ ଆତ୍ମହତ୍ୟା ଏଇଟା ଗୋଟେ ସାଧାରଣ କଥା ହେଇଛେ। ସେଥିର୍ଲାଗି ଯେନ୍ ବିହନ ପରବ ରହୁଛି ଏଇଟାକି ଆହୁରି ବ୍ୟାପକ ହେବା ଦରକାର ଆର୍ ଏଇଟାକି ଅନ୍ୟ ଏଇ ପାଖର ଆଖପାଖ ଅଞ୍ଚଳରେ ବି ସମସ୍ତେ ଏଇ ବିହନ ଦେଶୀ ବିହନ ଉପରେ ବ୍ୟବହାର କରିକିରି ଚାଷୀ ଯେନ୍ ପ୍ରକାର ବିଦେଶୀ କମ୍ପାନୀ ହାତେ ମାର୍କେଟ ଉପରେ ନିର୍ଭର କରିକି ଯେନ୍ ପ୍ରକାର ଅବସ୍ତ ହୋଇ ପଡ଼ିଛନ୍ ସେଥିର୍ଲାଗି ଏଇ ବିହନ ପରବ ଉପରେ କିଛି ଶିଖିକି ଯାଇକି ତାହାକେ ନିଜେ କାର୍ଯ୍ୟରେ ଲଗାବାର କଥା। ଦେଶୀ ବିହନ ବଞ୍ଚି ରହିଲେ କୃଷି ବିଷମୁକ୍ତ ଓ ଚାଷୀ ଋଣମୁକ୍ତ ହୋଇପାରିବ। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।